ପାରିବାରିକ କଳି ଏତେ ବଢ଼ିଗଲା ଶେଷରେ ଜୀବନ ମରଣ ପାଇଁ ନିଷ୍ପତ୍ତି ନେଇଥିବା ଦମ୍ପତି ଆଜି ମରଣକୁ ଆବୋରି ନେଇଯାଇଛନ୍ତି। ପାରିବାରିକ କଳହର କରୁଣ ପରିଣତି ଦମ୍ପତି ସାରିଦେଇଛନ୍ତି ସବୁକିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ବୁଡ୍ରୁକିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ବୁଡ୍ରୁକିଆ ମଝିସାହିରେ ସ୍ୱାମୀ ସ୍ତ୍ରୀ ଜୀବନ ହାରିଛନ୍ତି ଏବଂ ଘଟଣା ଅଞ୍ଚଳବାସୀଙ୍କୁ ଚକିତ କରିଛି। ଭିନ୍ନ ଭିନ୍ନ ଦୁଇଟି ଘରେ ସ୍ୱାମୀ ସ୍ତ୍ରୀ ନିଜ ଜୀବନ ନେଇଯାଇଛନ୍ତି। ମୃତ ଦମ୍ପତି ବୁଡ୍ରୁକିଆ ଗାଁ ମଝିର ପ୍ରମୋଦ ମଲ୍ଲିକ ଏବଂ ପୁଆରୀ ମଲ୍ଲିକ ହୋଇଥିବା ଜଣାପଡ଼ିଛି। ସେଭଳି ଆତ୍ମହତ୍ୟାର ପ୍ରକୃତ କାରଣ ଏଯାବତ୍ ସ୍ପଷ୍ଟ ହୋଇନଥିବା ବେଳେ ପାରିବାରିକ କଳହ ଯୋଗୁଁ ଏଭଳି ଘଟଣା ଘଟିଥିବା କୁହାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ବାଲିଗୁଡ଼ା ପୁଲିସ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ତଥା ବାଲିଗୁଡ଼ା ତହସିଲଦାର ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟ ପଠାଇଛନ୍ତି। ଘଟଣାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି ପୁଲିସ। ଅନ୍ୟପଟେ ପ୍ରମୋଦ କୌଣସି କାମଧନ୍ଦା ନକରି ଏଣେତେଣେ ବୁଲିବା, ମଦ୍ୟପାନ କରିବା ଆଦି ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗି ରହୁଥିଲା। ଆଉ ଶେଷରେ ସ୍ତ୍ରୀ ପୁଆରୀର ମୋବାଇଲ ଫୋନ୍ଟିକୁ ମଧ୍ୟ ବନ୍ଧକ ରଖି କିଛି ଟଙ୍କା ଆଣି ଖର୍ଚ୍ଚ କରିଦେଇଥିଲା ପ୍ରମୋଦ। ଆଉ ଏସବୁ ଘଟଣାକୁ ସହିପାରିନଥିଲା ସ୍ତ୍ରୀ, ଆଉ ଯାହାକୁ ନେଇ ଗତକାଲି ଦିନ ଦୁଇ ପରେ ଉଭୟଙ୍କ ଭିତରେ ପ୍ରବଳ ଝଗଡ଼ା ହେବା ପରେ ଉଭୟ ଏଭଳି ବଡ଼ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ବାଲିଗୁଡ଼ାରୁ ଇମାନୁଏଲ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।